ସାର୍ ନମସ୍କାର। ନମସ୍କାର। ସାନ୍ତା କ୍ଲଜ କିଏ? ଡିସେମ୍ବର ମାସ ଆସିଲେ ଲୋକମାନେ କାହିଁକି ତାଙ୍କୁ ମନେ ପକାନ୍ତି ଟିକେ କୁହନ୍ତୁ। ଡିସେମ୍ବର ମାସ ଆସିଲେ ଲୋକେ ବିଭିନ୍ନ ଚିତ୍ରରେ ଓ ଅଭିନନ୍ଦନ ପତ୍ରରେ ସାନ୍ତା କ୍ଲଜଙ୍କ ଚିତ୍ର ଅଙ୍କିତ ହୋଇଥିବାର ଦେଖନ୍ତି। ସାନ୍ତା କ୍ଲଜ କିଏ? ତାଙ୍କର ଚିତ୍ର କାହିଁକି ଦେଖାଯାଏ? ସେ କଣ କରିଥିଲେ? ବଡ଼ଦିନ ସହିତ ତାଙ୍କର ସମ୍ପର୍କ କଣ? ସାନ୍ତା କ୍ଲଜ ହେଉଛନ୍ତି ଚତୁର୍ଥ ଶତାବ୍ଦୀର ପ୍ରସିଦ୍ଧ ଖ୍ରୀଷ୍ଟ ଭକ୍ତ ସନ୍ଥ ନିକୋଲାସଙ୍କ ପ୍ରତୀକ। ସାଧୁ ନିକୋଲାସ ତୁର୍କୀର ବନ୍ଦର ସହର ମାଳାରେ ଥିବା ଏକ ଧର୍ମାଳୟରେ ଧର୍ମଗୁରୁ ଥିଲେ। ଏକ ଧନିକ ପରିବାରରେ ତାଙ୍କର ଜନ୍ମ ହୋଇଥିଲା। କିଶୋର ବୟସରେ ସେ ନିଜ ପିତାମାତାଙ୍କୁ ହରାଇଥିଲେ। ପିତାମାତାଙ୍କ ପରେ ସେ ଅଜସ୍ର ଧନ ସମ୍ପତ୍ତିର ଅଧିକାରୀ ହୋଇଥିଲେ। କୁହାଯାଏ ନିକୋଲାସ ଅତି ବଦାନ୍ୟ ବ୍ୟକ୍ତି ଥିଲେ ଏବଂ ନିଜର ପ୍ରାୟ ସମସ୍ତ ସମ୍ପତ୍ତି ଦରିଦ୍ର ଅସହାୟ ମାନଙ୍କୁ ବାଣ୍ଟି ଦେଇଥିଲେ। ସେ ସବୁବେଳେ ଧଳା ପୋଷାକ ଓ ନାଲି ଟୋପି ପିନ୍ଧୁଥିଲେ। ଗଧ ଉପରେ ଚଢି ସେ ପିଲାମାନଙ୍କ ପାଖକୁ ଯାଇ ବିଭିନ୍ନ ଉପହାର ବାଣ୍ଟୁଥିଲେ। ଥରେ ସେ ଶୁଣିଲେ ଜଣେ ଦରିଦ୍ର ବ୍ୟକ୍ତି ଅର୍ଥାଭାବ ଯୋଗୁଁ ନିଜ ଝିଅର ବିବାହର କାର୍ଯ୍ୟ କରିପାରୁନାହାନ୍ତି। ସେ ରାତ୍ରିରେ ସେ ବ୍ୟକ୍ତିଙ୍କ ଘର ଛାତରେ ଚିମିନି ବାଟ ଦେଇ ଏକ ସୁନା ଥଳି ଘର ଭିତରକୁ ଗଳାଇ ଦେଇଥିଲେ। ସାଧୁ ନିକୋଲାସଙ୍କ ଏହି ଦୟାଶୀଳ ବଦାନ୍ୟ ଗୁଣ ଯୋଗୁଁ ସେ ତୁର୍କୀରେ ଅତ୍ୟନ୍ତ ଜନପ୍ରିୟ ହେବାକୁ ପାରିଥିଲେ। କାରଣ ଯୀଶୁ ଖ୍ରୀଷ୍ଟ ଗୋଟିଏ କଥା କହିଥିଲେ, ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ କରି ପୁଣି ଚୋରମାନେ ସିନ୍ଧି କାଟି ଚୋରି କରନ୍ତି, ଏପରି ପୃଥିବୀରେ ଆପଣା ନିମନ୍ତେ ଧନ ସଞ୍ଚୟ କର ନାହିଁ। ମାତ୍ର ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ ନ କରେ ଏବଂ ଚୋରମାନେ ସିନ୍ଧି କାଟି ଚୋରି ନ କରନ୍ତି, ଏପରି ସ୍ୱର୍ଗରେ ଆପଣା ନିମନ୍ତେ ଧନ ସଞ୍ଚୟ କର। କାରଣ ଯେଉଁଠାରେ ତୁମ୍ଭର ଧନ, ସେଇଠାରେ ମଧ୍ୟ ତୁମର ମନ। ସାନ୍ତା କ୍ଲଜ ଏଭଳି ଥିଲେ ଜଣେ ପରମ ଭକ୍ତ, ଯେ ବାକ୍ୟକୁ ଆପଣା ଜୀବନରେ ପାଳନ କରି ଦେଖେଇ ଦେଇଥିଲେ। ସେ ପ୍ରକୃତ ଜଣେ ସାଧୁ, ଜଣେ ଧାର୍ମିକ ଓ ଜଣେ ଯୀଶୁଙ୍କର ଭକ୍ତ ବୋଲି। ତାଙ୍କର ଆଚରଣ, ଉଚ୍ଚାରଣ, ସମର୍ପିତ ଜୀବନ, ଆଜ୍ଞାବହତାର ଜୀବନ ତାଙ୍କୁ ଦିନେ ମହାନ କରିଦେଇଥିଲା। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ। କେଜାଣେ କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ଯାହା ଖାଇଥିବ ପେଟକୁ, ଯାହା ନେଇଥିବ ବାଟକୁ, ସତରେ ଏହି ବ୍ୟକ୍ତି ଜଣଙ୍କ ସବୁ କିଛି ପଛରେ ପକାଇ ସେ ଅନନ୍ତ ରାଜ୍ୟର ଅଧିକାରୀ ହେବା ପାଇଁ ସ୍ୱର୍ଗରେ ଧନ ସଞ୍ଚୟ
କରିଥିଲେ। ଏଥିପାଇଁ ତାଙ୍କୁ ଲୋକ ଆଜି ମନେ ପକାଉଛନ୍ତି, ଝୁରି ହଉଛନ୍ତି। ସେ ଥିଲେ ପ୍ରକୃତ ଜଣେ ପ୍ରଭୁ ପ୍ରିୟ ବ୍ୟକ୍ତି। ସେ ଥିଲେ ପ୍ରକୃତ ଜଣେ ସାଧୁ। ସେ ଥିଲେ ଜଣେ ପ୍ରକୃତ ଖ୍ରୀଷ୍ଟ ଭକ୍ତ। ତାଙ୍କର ଏ ଗୁଣ ଗାରିମା ଆମକୁ ପାଥେୟ କରି ଆମ ଜୀବନ ଯାତ୍ରାକୁ ସାଫଲ୍ୟ ମଣ୍ଡିତ କରୁ ଏବଂ ସାଧୁ ସାନ୍ତା କ୍ଲସ୍ ଆମ ପାଇଁ ଚିର ନମସ୍ୟ।